ଭଣ୍ଡାରୀ ପୋଖରୀ ଆସନ ଏଥର ବିଜେଡି କଂଗ୍ରେସ ଲଢ଼େଇ। ଭଦ୍ରକ ଲୋକସଭା ସମେତ ପାଞ୍ଚ ବିଧାନସଭା ଆସନରେ ସବୁ ଦଳ ପ୍ରାର୍ଥୀ ଘୋଷଣା କରିସାରିଥିବା ବେଳେ କେବଳ ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀରେ ବିଜେପି ପ୍ରାର୍ଥୀ ଘୋଷଣା ବାକି ରହିଛି। ଅନ୍ୟପକ୍ଷରେ ବିଜେଡିରୁ ସଞ୍ଜୀବ ମଲ୍ଲିକ ଓ କଂଗ୍ରେସରୁ ବରିଷ୍ଠ ନେତା ତଥା ପୂର୍ବତନ ସଭାପତି ନିରଞ୍ଜନ ପଟ୍ଟନାୟକଙ୍କୁ ପ୍ରଚାର ମଇଦାନକୁ ଓହ୍ଲାଇ ସାରିଲେଣି। ଏଠାରେ ବିଜେଡି ଓ କଂଗ୍ରେସ ମଧ୍ୟରେ ମୁଖ୍ୟତଃ ଲଢ଼େଇ ହେବ ବୋଲି ରାଜନୈତିକ ମହଲରେ ଆକଳନ ହେଉଛି। 2019ରେ ଏହି ନିର୍ବାଚନ ମଣ୍ଡଳୀରେ ବିଜେଡିର ଭେଟେରାନ୍ ନେତା ପ୍ରଫୁଲ୍ଲ ସାମଲ ଓ ନିରଞ୍ଜନଙ୍କ ମଧ୍ୟରେ ହାଇ ଭୋଲ୍ଟେଜ୍ ଲଢ଼େଇ ଦେଖିବାକୁ ମିଳିଥିଲା। ଭଣ୍ଡାରୀ ପୋଖରୀ ପାଇଁ କଂଗ୍ରେସର ନୂଆ ରଣନୀତି। ତେଣୁ କର୍ମୀ ସମ୍ମିଳନୀ ଓ ମିଶ୍ରଣ ପର୍ବ ମାଧ୍ୟମରେ ସେ ନିଜର କ୍ଷେତ୍ର ପ୍ରସ୍ତୁତ କରିବା ସହ ବିକାଶର ପ୍ରସଙ୍ଗକୁ ଆୟୁଧ କରି ଜନମତ ଜୁଟାଇବାରେ ଲାଗିଛନ୍ତି। ସେପଟେ ନିରଞ୍ଜନକୁ ନେଇ କର୍ମୀଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖିବାକୁ ଲାଗିଛି। ଭଣ୍ଡାରୀ ପୋଖରୀ ଅଞ୍ଚଳବାସୀଙ୍କ ସହ ଦୁଃଖ ସୁଖରେ ଅଛନ୍ତି ନିରଞ୍ଜନ। ଏହାଛଡ଼ା ପୁରୁଖା ଓ ଅନୁଭବୀ ନେତା ଭାବେ ତାଙ୍କର ଦକ୍ଷତା କାହାକୁ ଅଛପା ନାହିଁ। ପ୍ରତିଦିନ ମିଶ୍ରଣ ପର୍ବ ଓ କର୍ମୀ ସମ୍ମିଳନୀ କରି କଂଗ୍ରେସ ସଂଗଠନକୁ ସୁଦୃଢ଼ କରିବା ସହ ପ୍ରଚାରକୁ ମଧ୍ୟ ଜୋରଦାର କରୁଛନ୍ତି। ସୂଚନା ଆଜି ପାଇଁ ଏତିକି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିବ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ରହିଲି, ନମସ୍କାର।